ମନ୍ଦିର ଜମିଦାର, ଜମିଦାର ଅଧୀନରେ ଯେଉଁ ପ୍ରଜା ଅଛନ୍ତି ତାଙ୍କୁ ଓଟି ଆକ୍ଟରେ ପ୍ରଜାସତ୍ୱ ଦିଅ, ତାଙ୍କଠୁ ଖଜଣା ନିଅ। ତମେ ଜମି ମାଲିକ ନୁହଁ ନା, ମନ୍ଦିର ବିକି ପାରିବ ନାହିଁ। ଜମିଦାର ବା ଯିଏ ଖେୱାଟ ଏକ ରହିଲା, ସିଏ କ'ଣ ବାୟା ହବ? ବାୟା ହେଇକି ବିକି ପାରିବ ନାହିଁ। କେମିତି ବିକିବା ପାଇଁ ଚକ୍ରାନ୍ତ କରୁଛି ରାଜ୍ୟ ସରକାର, ତା ବିରୁଦ୍ଧରେ ଆମେ ଏକମତ ନୁହଁ। ରାଜ୍ୟ ସରକାରଙ୍କୁ ଆମେ ଚେତେଇ ଦଉଛୁ, ଯଦି ମାଟିଆପଡ଼ା ଜମିରେ ଯଦି ଲୋକଙ୍କୁ ଟଙ୍କା ନ ଦିଅ, ଜମି ଛାଡ଼ିବୁ ନାହିଁ। ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ଅନେକ ଗୁଡ଼ିଏ ଜମିର ମାଲିକାନା ଶ୍ରୀମନ୍ଦିର ପ୍ରଶାସନ ରହିଥିବାରୁ ସେଠାରେ ବସବାସ କରୁଥିବା ଅଧିବାସୀମାନେ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିବା ସହ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ ବୋଲି ଜମି ସମସ୍ୟା ସମାଧାନ ମଞ୍ଚ ପକ୍ଷରୁ କୁହାଯାଇଛି। ଶରତ କୁମାର ରାୟଗୁରୁ, ସଭାପତି, ଜମି ସମସ୍ୟା ସମାଧାନ ମଞ୍ଚ, ପୁରୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି। ଦାବିପତ୍ର ମୁଖ୍ୟ ଦାବି ହେଉଛି, ମନ୍ଦିର ଯଦି ହେଇଗଲା ଜମିଦାର, 2015 ମସିହା ଆଇନ ବଳରେ ମନ୍ଦିର ଜମିଦାର, ଜମିଦାର ଅଧୀନରେ ଯେଉଁ ପ୍ରଜା ଅଛନ୍ତି ତାଙ୍କୁ ଓଟି ଆକ୍ଟରେ ପ୍ରଜାସତ୍ୱ ଦିଅ, ତାଙ୍କଠୁ ଖଜଣା ନିଅ, ତମେ ଜମି ମାଲିକ ନୁହଁ। ୟୁନିଫର୍ମ ପଲିସି ମଧ୍ୟ ବାତିଲ କରିବା ପାଇଁ ଦାବି କରୁଛୁ। କାହିଁକି ନା ମନ୍ଦିର ବିକି ପାରିବ ନାହିଁ। ଜମିଦାର ବା ଯିଏ ଖେୱାଟ ଏକ ରହିଲା, ସିଏ କ'ଣ ବାୟା ହବ? ବାୟା ହେଇକି ବିକି ପାରିବ ନାହିଁ। କେମିତି ବିକିବା ପାଇଁ ଚକ୍ରାନ୍ତ କରୁଛି ରାଜ୍ୟ ସରକାର, ତା ବିରୁଦ୍ଧରେ ଆମେ ଏକମତ ନୁହଁ। ଦ୍ୱିତୀୟ କଥା ହେଉଛି, ମାଟିଆପଡ଼ା ଓଭର ବ୍ରିଜରେ ଯେଉଁଭଳି ଭାବରେ ତମେ 3 ଦିନ ନୋଟିସ୍ ଦେଲ, ଆଜି କହୁଛ ସେ ଜମିର ମୂଲ୍ୟ ଦେବୁ କର ମନ୍ଦିରକୁ। ମନ୍ଦିର କୋଉଠି ଥିଲା? ଆମେ ହଉଛୁ ପ୍ରଜା, ଆମେ ସ୍ଥିତିବାନ ପ୍ରଜା ସେଠି ଅଛୁ। ଆମ ନାଁରେ ଜେନେରାଲ ଲେଜର ଖୋଜିଲ, ପାଉତି ଦେଲ ଏବଂ ଆମକୁ ପ୍ରଜାସତ୍ୱ ଦେବା ବଦଳରେ ମନ୍ଦିରକୁ ଟଙ୍କା ଦେବା ପାଇଁ ଚକ୍ରାନ୍ତ କରିଛ ରାଜ୍ୟ ସରକାର। ୟା ବିରୁଦ୍ଧରେ ଏକଜୁଟ ହୋଇଛନ୍ତି ଲୋକେ, ଆମେ ଦେବୁ ନାହିଁ। ଦ୍ୱିତୀୟ, ତୃତୀୟ କଥା ହେଉଛି, ପୁରୀ ମ୍ୟୁନିସିପାଲିଟି ଦେଖିବେ, ଶହ ଶହ ବର୍ଷ ଧରି ଏଠି ଲିଜ୍ ଜମିରେ ବାସ କରୁଥିବା ପ୍ରଜାମାନେ ଆଜି ତାଙ୍କର ରିନ୍ୟୁଆଲ ଲିଜ୍ ହଉନି, ତାଙ୍କ ନାଁରେ ପଟ୍ଟା ନାହିଁ। ତେଣୁ ତାଙ୍କୁ ଆମେ କହୁଛୁ, 74 ମସିହା ପୂର୍ବରୁ ଯଦି ସେଠି କେହି ଦଖଲରେ ଅଛନ୍ତି, ଯଦି କାଗଜ ଅଛି, ତାଙ୍କୁ ସ୍ଥିତିବାନ ପଟ୍ଟା ଦିଅ। ତିନିଟା ଦାବି। ରାଜ୍ୟ ସରକାରଙ୍କୁ ଆମେ ଚେତେଇ ଦଉଛୁ, ଯଦି ମାଟିଆପଡ଼ା ଜମିରେ ଯଦି ଲୋକଙ୍କୁ ଟଙ୍କା ନ ଦିଅ, ଜମି ଛାଡ଼ିବୁ ନାହିଁ ଯୋଉ ପର୍ଯ୍ୟନ୍ତ ଦେଖାଯିବ। ଆମେ ଆଶା କରିବୁ ଜିଲ୍ଲା ପ୍ରଶାସନ ଏଦିଗରେ ପଦକ୍ଷେପ ନେବ। ଆଜି ମାଟିଆପଡ଼ା ଓ ମାଟିତୋଟା ମୌଜାର ଶତାଧିକ କ୍ଷତିଗ୍ରସ୍ତ ପ୍ରଜା ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜସ୍ୱ ମନ୍ତ୍ରୀ ଓ ଶ୍ରୀମନ୍ଦିର ପ୍ରଶାସନ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରଶ୍ମିତା ମହାନ୍ତି, ମାଟିଆପଡ଼ା। ଆମକୁ ଫାଇନାଲ୍ ପଟ୍ଟା ଦରକାର। ଫାଇନାଲ୍ ପଟ୍ଟା, ଆମର ପ୍ରଥମେ ଯେତିକି ପେମେଣ୍ଟ ଦେଇଥିଲେ ସେଇଟାକୁ ଫେରାଇ ଦେବା ପାଇଁ। କହିଲେ ଜିଲ୍ଲାପାଳ କ'ଣ କହିଲେ? ଆପଣ କିଛି ଜାଗା ଜଗନ୍ନାଥ ସମ୍ପତ୍ତି ପଳେଇବ, ତାକୁ କ'ଣ କହିବେ ଆପଣ? ଜଗନ୍ନାଥ ସମ୍ପତ୍ତି ନେଇଗଲେ ଆପଣଙ୍କ ପଇସା କମିଯିବ ନା? ପଇସା କମିଯିବ। କେତେ ଟଙ୍କା କହିଥିଲେ ସେ ପ୍ରଥମେ? ଆମକୁ ଯେତିକି କହିଥିଲେ, ତିନି ଭାଗରୁ ଭାଗେ ଆମକୁ ଦେଉଛନ୍ତି। ମଠ ମନ୍ଦିର ଜମିରେ ପ୍ରଜାସତ୍ୱ ଅଧିକାର ବଳରେ ସ୍ଥାନୀୟ ରୟତ ଭାବେ ବସବାସ କରୁଥିବା ଲୋକଙ୍କୁ ତୁରନ୍ତ ସ୍ଥାୟୀ ଜମି ପଟ୍ଟା ଦିଆଯାଉ। ମାଟିଆପଡ଼ା ମୌଜାରେ ପ୍ରଜାଙ୍କ ନାମରେ ଟେନାଣ୍ଟ ଲେଜର ଖୋଲାଯାଇ ସରକାର ପାଉତି ନେଉଥିବା ବେଳେ ଉକ୍ତ ଜମି ମନ୍ଦିର ନାମରେ କିପରି ହେବ ଓ ମନ୍ଦିର ଜମିର କ୍ଷତିପୂରଣ ରାଶି କିପରି ପାଇବେ, ସେ ନେଇ ତୁରନ୍ତ ଫଇସଲା କରାଯାଉ। ଏହା ସହ ପ୍ରଜାଙ୍କ ଜମି ମୂଲ୍ୟ 2014 ମସିହା ପରିବର୍ତ୍ତେ 2022 ମସିହା ବଜାର ମୂଲ୍ୟରେ କୋଠାର ମୂଲ୍ୟ ମୂଲ୍ୟାଙ୍କନ କରି କ୍ଷତିପୂରଣ ଦିଆଯାଉ। ଶ୍ରୀ ଜଗନ୍ନାଥ ମନ୍ଦିର ଜମିଦାର ପ୍ରଜାଙ୍କୁ ପ୍ରଜାସତ୍ୱ ଦେଇ ଖଜଣା ନେଇ ପ୍ରଜାଙ୍କ ଅଧିକାର ଛଡ଼ାଇ ନେବା ବନ୍ଦ କରିବା, ପୁରୀ ମ୍ୟୁନିସିପାଲିଟି ଲିଜ୍ ଆଧାରରେ ବାସ କରୁଥିବା ପ୍ରଜାଙ୍କୁ ତୁରନ୍ତ ସ୍ଥାୟୀ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରାଯାଇଛି। ଏହା ନହେଲେ ରେଳ ଓଭରବ୍ରିଜ୍ ନେଇ ଅସହଯୋଗ କରାଯିବା ସହ ରାସ୍ତାରୋକ କରାଯାଇ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ମୋ ନାଁ କବିତା ମହାପାତ୍ର। ଆମର ଘର ଦ୍ୱାର ଯାଉଛି, ପ୍ଲସ୍ ଆମର ବ୍ୟବସାୟ ଯାଉଛି, କିନ୍ତୁ ଜିଲ୍ଲାପାଳ ଆମକୁ ଠିକ୍ସେ ଆମକୁ ଆମାଉଣ୍ଟ ଦେଉନାହାନ୍ତି। ଆମକୁ ପ୍ରଥମ ଥର ଦାବିରେ ଆମକୁ ପ୍ରଥମ ଥର ନୋଟିସରେ ଯେତିକି ଆମାଉଣ୍ଟ ଦେଇଥିଲେ, ତା ବ୍ୟତୀତ ତା ପଛ ଥରକ ଆମକୁ ଆମାଉଣ୍ଟ କମେଇକି ଦେଇଛନ୍ତି। ଆମେ କେମିତି ଘର କରିବୁ? ଆମକୁ ତ ଯେତିକି ଆମାଉଣ୍ଟ ଦେଇଥିଲେ ସେତିକି ଆମକୁ ଦେଉନାହାନ୍ତି, ତା ବ୍ୟତୀତ କମେଇକି ଦେଉଛନ୍ତି। ଆମେ ଘର କେମିତି କରିବୁ? ପ୍ଲସ୍ ଆମକୁ ଆମ ପଟ୍ଟା ଦେଉନାହାନ୍ତି। ଆମେ ବାସହରା ହେଲୁ, ଆମେ ଆମ ରୋଜଗାର କ୍ଷମତା ହେଲୁ। ଆମକୁ ବ୍ୟବସ୍ଥା କ'ଣ କରନ୍ତୁ। ମୋ ନାଁ ହରିହର ସାହୁ, ଆମର ମାଟିଆପଡ଼ା। ଆମକୁ ଏ ତିନିଥର ନୋଟିସ୍ ଦେଲେଣି। ପ୍ରଥମ ଥର ନୋଟିସ୍ ଦେଲେ ଆପଣ ଜମି ମୂଲ୍ୟ ସହିତ ପଇସା ମିଳିବ। ଦ୍ୱିତୀୟ ଥର ନୋଟିସ୍ ଦେଲେ ଆପଣଙ୍କୁ ଜମି ମୂଲ୍ୟ ମିଳିବନି, କେବଳ ଆପଣ ଘର ଭାଙ୍ଗିବା ପଇସା ମିଳିବ। ତୃତୀୟ ଥର ଏବେ ନୋଟିସ୍ ଦେଉଛନ୍ତି, ଆପଣ ଘର ଭାଙ୍ଗି ଦେବୁ ପଇସା ନ ଦେଇକି। ମୁଖ୍ୟ ଦେବେ ଆମର ଯେଉଁ ଜମିରେ ପଟ୍ଟା ମିଳୁଛୁ, ଆମେ ପାଉତି ଦେଉଛୁ, ଆମ ଜମି ପଟ୍ଟା ଦିଆଯାଉ ଆଉ ଉଚିତ ମୂଲ୍ୟ ଦେଇ ଆମକୁ ଥଇଥାନ କରାଯାଉ। ଯେଉଁ ପୂର୍ବ ନୋଟିସ୍ ଦେଇଥିଲା, ଫାଷ୍ଟ ନୋଟିସ୍, ସେଇ ଅନୁସାରେ ପଇସା ଦିଆଯାଉ। 2022 ମସିହା ଅନୁସାରେ ଆମ ଘର ପଇସା ଦିଆଯାଉ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।